ନିଆଗଲା ନୂଆ ପଦକ୍ଷେପ। ନନ୍ଦନକାନନରୁ ଅଣାଗଲା ହରିଣ, କୋଣାର୍କର ଏହି ସ୍ଥାନରେ ରହିବେ ମାଳମାଳ ହରିଣ। ସଦସ୍ୟ ବନ୍ଧୁ, ଓଡ଼ିଶାର ପ୍ରଥମ ମନୁଷ୍ୟକୃତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିରଳ କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍ ହରିଣ ପ୍ରକଳ୍ପର ପୁନଃ ପ୍ରସାରଣ ନିମନ୍ତେ ରାଜ୍ୟ ସରକାରଙ୍କ ପରିବେଶ ଓ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନ ଚିଡ଼ିଆଖାନାରୁ ଅଣାଯାଇଥିବା 10ଟି ବିରଳ କୃଷ୍ଣସାର ମୃଗଙ୍କୁ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ଅନ୍ତର୍ଗତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ 6ଟି ଫିମେଲ୍ ଓ 4ଟି ମେଲ୍ କୃଷ୍ଣସାର ମୃଗଙ୍କୁ ଅଭୟାରଣ୍ୟର କୁରୁଜଙ୍ଗ ଇଡିସି ଅଧୀନରେ ଥିବା 30 ହେକ୍ଟର ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବା ଏନ୍କ୍ଲୋଜ୍ର ମଧ୍ୟରେ ସ୍ୱତନ୍ତ୍ର ଭାବେ ସଙ୍ଗରୋଧ ସ୍ଥାନରେ ଛଡ଼ାଯାଇଛି। ସଙ୍ଗରୋଧରେ ଏକ ମାସ ରହିବା ପରେ ଏହି ମୃଗମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇ ପ୍ରଥମେ ଏନ୍କ୍ଲୋଜର୍ରେ ଓ ପରେ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସଙ୍ଗରୋଧ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଏହି ମୃଗମାନଙ୍କ ଉପରେ ନଜର ରଖିବେ। ଏହି ଯୋଜନା ସଫଳ ହେଲେ କୃଷ୍ଣସାର ମୃଗଙ୍କ ବଂଶ ବୃଦ୍ଧି ନିମନ୍ତେ ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟାରେ ଏହି ପ୍ରଜାତିର ମୃଗ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ କୁରୁଜଙ୍ଗର କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିଲୁପ୍ତ ହୋଇଥିବା ଏହି ପ୍ରଜାତିର କୃଷ୍ଣସାର ମୃଗଙ୍କ ପୁନଃ ଆଗମନ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହେବ। ଏଭଳି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପରିବେଶବିତ୍ମାନେ ବେଶ ସ୍ୱାଗତ କରିଛନ୍ତି। ଦେଖନ୍ତୁ, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ କୃଷ୍ଣସାର ମୃଗ ରହିଥିଲେ, ସେମାନଙ୍କର ସଂଖ୍ୟା ଧୀରେ ଧୀରେ ଲୋପ ପାଇଯାଇଛି। ଗୋଟିଏ ଖୁସିର କଥା, ଯାହା ହେଉ, ଜଙ୍ଗଲ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଏଠି ପୁଣି କୃଷ୍ଣସାର ମୃଗମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 10 ଗୋଟି କୃଷ୍ଣସାର ମୃଗ ଅଣାଯାଇଛି। କୋରାପୁଟରୁ ଆର୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।